ଫ୍ରେଣ୍ଡସ୍, ଆପଣମାନେ ଆଭା କାର୍ଡ଼ ବିଷୟରେ ଶୁଣିଥିଲେ? ମୁଁ ଶୁଣିନଥିଲି, ଏବେ ଶୁଣିବାକୁ ପାଇଛି, ଯେଉଁଟାକି ମୁଁ ଆଜି ଆଗ୍ରହ ସହକାରେ ଆସିଛି ଆପଣମାନଙ୍କୁ ଟିକେ ସେୟାର କରିବି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଆଭା କାହିଁକି ଦରକାର, ଏଇ ଆଭାର ଫୁଲ୍ ଫର୍ମ କ'ଣ? ଏଇ ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ କାର୍ଡ଼। ଏ କାର୍ଡ଼ର ଆବଶ୍ୟକତା ଆଗକୁ ଆଗକୁ ବହୁତ ପଡ଼ିପାରେ। ଆପଣ ଯଦି କରିନାହାନ୍ତି, ଜଲ୍ଦି ଯାଇ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏଇଟା କରିପାରିବେ। ଆଉ କେମିତି ପ୍ରୋସେସ୍ରେ ହେବ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବା ଯେ ଏଇ ଆଭା କାର୍ଡ଼କୁ ଆମେ କେମିତି କ୍ରିଏଟ୍ କରିବା। ପ୍ରଥମେ ଆମେ ଆଜି ଜାଣିବା ଏ ଆଭା କାର୍ଡ଼ର ଆବଶ୍ୟକତା କାହିଁକି। ଦେଖନ୍ତୁ, ଜଣେ ପେସେଣ୍ଟ ତାର କେଉଁଠିକି ସେ ଯାଇଥିଲେ, କେଉଁ ଡକ୍ଟରକୁ ଯାଇଥିଲେ, ତାଙ୍କର କ'ଣ ରୋଗ, କେତେ ବର୍ଷ ହେଲାଣି ରୋଗ ଅଛି, ତାଙ୍କୁ କ'ଣ ପ୍ରେସକ୍ରିପସନ୍ ମିଳିଥିଲା, ତାକୁ କ'ଣ ଟେଷ୍ଟ ହେଇଥିଲା, ଏଇସବୁ ରିପୋର୍ଟ ଆମେ ଯେତେବେଳେ ଗୋଟେ ନୂଆ ଡକ୍ଟରଙ୍କ ପାଖକୁ ଯାଉଛୁ, ଏ ରିପୋର୍ଟ ଗୁଡ଼ାକୁ ଆମେ ନେଇକି ତାଙ୍କୁ ଗୋଟେ ବେଗ୍ରେ ନେଇକି ଯାଉଥିଲୁ। ତ ସେଇ ଜିନିଷଟା କମ୍ ବେଗ୍କୁ ନ ନେବା ପାଇଁ ଗୋଟେ ଆପ୍ର ସୃଷ୍ଟି ହେଇଛି, ଯେଉଁଥିରେ ଆପଣ ଆଭା କାର୍ଡ଼ କ୍ରିଏଟ୍ କରିପାରିବେ। ଆଉ ସେଇ କାର୍ଡ଼ର ନମ୍ବର, ସେଇ ନମ୍ବର ଯଦି ଜଣେ ଡକ୍ଟରଙ୍କୁ ଦେଇ ଦେଉଛନ୍ତି, ସେଇ ନମ୍ବର ଯେତେବେଳେ ସିଏ ଏଣ୍ଟ୍ରି କରିବେ, ସେ ହିଷ୍ଟ୍ରି ପାଇଯିବେ, ତାଙ୍କୁ ଆଉ କିଛି ବି କହିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଭା କାର୍ଡ଼ ଅଛି, ସେଥିରେ ଆପଣଙ୍କର ମୋବାଇଲରେ ଯଦି ଆପଣଙ୍କର ଆଭା କାର୍ଡ଼ର ନମ୍ବର ଅଛି, ଆପଣ ଯଦି ସ୍କାନ୍ କରୁଛନ୍ତି, ଯଦି ଆପଣ କରିଛନ୍ତି, ସ୍କାନ୍ କଲା ପରେ ଦେଖିବେ ଯେତେବେଳେ ଗଭର୍ଣ୍ଣମେଣ୍ଟରେ, ଯେତେବେଳେ ଓପିଡି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ଓପିଡି ରେଜିଷ୍ଟ୍ରେସନ୍ ହେଇଥାଏ, ସେଇଠି ଆପଣଙ୍କୁ ଗୋଟେ ଲମ୍ବା ଲାଇନ୍ କରିକି ଛିଡ଼ାକୁ ପଡ଼େ। ଲମ୍ବା ଲାଇନ୍ ଛିଡ଼ା ହେଇକି ପଡ଼ିଲା ପରେ ଆପଣଙ୍କ ଯେତେବେଳେ ସିରିଏଲ୍ ଆସିବ, ସେଇ ସମୟରେ ଆପଣଙ୍କୁ ସିଏ ଯେଉଁ ପର୍ଚି ଦେବେ, ପର୍ଚି ନେଇକି ଆପଣ କନସର୍ନ ଡକ୍ଟର ପାଖକୁ ଯାଆନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ଆଭା କାର୍ଡ଼ର ଆପ୍ ରଖିଛନ୍ତି ଆପଣଙ୍କ ମୋବାଇଲରେ, ଆପଣ ତୁରନ୍ତ ଯାଇକି ସେଇ ଯେଉଁ ରିସେପସନ୍ କାଉଣ୍ଟରରେ ସେଇଠି ଆପଣ ସ୍କାନ୍ କରିପାରିବେ। ମୋବାଇଲରୁ ସ୍କାନ୍ କଲା ପରେ ଗୋଟେ ନମ୍ବର ଜେନେରେଟ୍ ହେବ। ନମ୍ବର ଜେନେରେଟ୍ ହେଲା ପରେ ସେଇ ନମ୍ବରକୁ ଯଦି ଆପଣ କାଉଣ୍ଟରରେ, ସେଇ ଯେଉଁ ରେଜିଷ୍ଟ୍ରେସନ୍ କାଉଣ୍ଟରରେ ଯଦି ଆପଣମାନେ ଶୋ କରି ଦେଉଛନ୍ତି, ଦେଇ ଦେଉଛନ୍ତି, ତାହେଲେ ସେଇ ନମ୍ବର ଦେଖାଇଲା ପରେ ଆପଣଙ୍କୁ ସଙ୍ଗେ ସଙ୍ଗେ ଗୋଟେ ସେଇ ନମ୍ବର ପକାଇକି ସେଇ ରେଜିଷ୍ଟ୍ରେସନରୁ ଗୋଟେ ପର୍ଚି ଆପଣଙ୍କୁ ମିଳିଯିବ, ଯଦ୍ୱାରା ଆପଣଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। ଆଉ ଏଇ ଆଭା କାର୍ଡ଼ ଥିଲେ ଡକ୍ଟରଙ୍କ ପାଖକୁ ରୋଗ ହେଇଥିଲା, କେବେ ହେଇଥିଲା, କେଉଁ ଜିନିଷ ହେଇଥିଲା, ଆଉ କିଛି କହିବାକୁ ପଡ଼ିବନି। ସେ ନମ୍ବର ଦେଲା ମାନେ ଡକ୍ଟର ସାଙ୍ଗେ ସାଙ୍ଗେ ଜାଣିଯିବେ। ତାଙ୍କର ପାଖରେ ସିଷ୍ଟମ୍ ଥିବ, ସିଷ୍ଟମ୍ରେ ଆପଣ ସେ ନମ୍ବର, କ'ଣ କ'ଣ ଔଷଧ ସେ ଖାଇଛନ୍ତି, କେତେ ବର୍ଷ ଧରିକି କେଉଁ ଡକ୍ଟର ଦେଖିଛନ୍ତି, କ'ଣ ଟାଇପ୍ର ଡାଇଗ୍ନୋସିସ୍ ହେଇଛି, ସେସବୁ ଜିନିଷ ସେଇ ଆଭା ଆଇଡ଼ି ଭିତରେ ଥିବ। ଏଇଟା ବହୁତ ଦରକାର ହେଇପାରେ ଆପଣମାନଙ୍କୁ। ତେଣୁ ଏଇଟା କେମିତି ହେବ ସେ ବିଷୟରେ ଯଦି ଆପଣମାନେ ଚାହିଁବେ, ତାହେଲେ ଆମେ ପୁଣି କରିବା, କେମିତି ଆଭା କାର୍ଡ଼ କେମିତି ଆମେ ମୋବାଇଲରୁ କେମିତି ଆମେ ସେଇଟାକୁ ରଖିଲେ ଆପଣମାନେ ସେଥିରେ ଉପକୃତ ହେବେ ବୋଲି ଆଶା କରୁଛି। ଧନ୍ୟବାଦ। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର।